କଳାହାଣ୍ଡି ଜିଲ୍ଲା ଏମରାମପୁର ସହର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ମା ଡାକରୀ ଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ, ତେଣୁ ଏହାକୁ ନେଇ ରାଜପରିବାରର ଯୁବରାଜ ସମରେନ୍ଦ୍ର ପ୍ରତାପ ସିଂହଙ୍କ ତତ୍ତ୍ୱାବଧାନରେ ରାଜପରିବାରର ମହିଳାମାନେ ନୂଆ ଧାନରୁ ଚୁଡ଼ା ଚାଉଳ ପ୍ରସ୍ତୁତ କରିଥିବା ବେଳେ ଏହାକୁ ଦେବୀ ମାଙ୍କ ନିକଟରେ ଅର୍ପଣ କରାଯିବ। ସେହିପରି ରାଜପରିବାରର ଅନ୍ୟ ସଦସ୍ୟମାନେ ନବାନ୍ନ ଭୋଗ ଅର୍ପଣ ଓ ଭକ୍ଷଣ ପାଇଁ ନୂଆ ଧାନ ସଂଗ୍ରହ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।